ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି କଟକ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ପ୍ରଭୁ ମାଧବାନନ୍ଦ ପୀଠରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା। ଏଇ ମନ୍ଦିରର ଭିତର ପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ। ପ୍ରାଙ୍ଗଣଟି ପୁରା ଏଇ କାର୍ତ୍ତିକ ମାସରେ ବର୍ତ୍ତମାନ ଆପଣମାନେ ଏପଟେ ଦେଖିପାରୁଥିବେ, ଏଠି ପାଣିର ସୁବିଧା ରହିଅଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣମାନେ ଗୋଡ଼ ହାତ ଧୋଇକି ପ୍ରବେଶ କରିବେ। ଏଠୁ ଏଠି ମନ୍ଦିର ଭିତରେ ଥିବା ବୃକ୍ଷ ଗୁଡ଼ିକୁ ଆପଣମାନେ ଭଲ ଭାବେ ଟିକେ ଲକ୍ଷ୍ୟ କରନ୍ତୁ। ଯେଉଁ ଚଉପାଢ଼ୀ ସବୁ ତିଆରି ହୋଇଛି, ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମଧ୍ୟ ବସନ୍ତି ସମସ୍ତେ। ଏଇଠି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଦୀପ ପ୍ରଜ୍ୱଳନ କରାଯାଏ। ମାନସିକ କରି ଯେଉଁମାନେ ଦୀପ ଜାଳିଥାନ୍ତି, ପ୍ରଭୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ଆସନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, କାର୍ତ୍ତିକ ମାସରେ ମନ୍ଦିର ଭିତରେ ଭିଡ଼ ଲାଗିଛି। ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଭକ୍ତମାନେ ଅପେକ୍ଷାରତ। ପୂଜା ଭିତରେ ଚାଲିଅଛି, ନନା ପୂଜା କରୁଛନ୍ତି ଭିତରେ। ଦେଖନ୍ତୁ, ଆପଣ ଟିକେ ଜୁମ୍ କରି ମୁଁ ଦେଖେଇ ଦେଉଛି ଭିତରର ଦୃଶ୍ୟ କିଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରହିଅଛି। ଦେଖିପାରୁଥିବେ, ଏ କ୍ୟାମେରା ପ୍ରୋବ୍ଲେମ୍ ସକାଶେ ଭଲ କରି ଦେଖେଇ ହେଉନାହିଁ। ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଏସବୁ ମନ୍ଦିରର ଭିତର ଦୃଶ୍ୟ। ଆସନ୍ତୁ, ବର୍ତ୍ତମାନ ମାଧବାନନ୍ଦ କେଉଁଠି ପୂଜା ପାଉଛନ୍ତି, ସେଇ ସ୍ଥାନଟିକୁ ଦେଖିବା ଧୀରେ ଧୀରେ। ଆସନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଲେଖା ହେଉଛି ଏଠି, ଗ୍ରିଲରେ ଲେଖା ଦେଖନ୍ତୁ, ମାଧବାନନ୍ଦ। ମାଧବାନନ୍ଦ ଏ ପ୍ରଭୁ ବହୁତ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଆମେ ଜାଣୁ ଯେ ଯେତେବେଳେ ଆମର କୌଣସି ମାନେ ଗୃହପାଳିତ ଜନ୍ତୁ, ଯେପରିକି ଗାଈ, ଯେ ଅସୁବିଧା ଯେତେବେଳେ ପଡ଼େ, ସେତେବେଳେ ଏଇ ମାଧବାନନ୍ଦଙ୍କର ଝଣ୍ଡା ବିଭୂତି ପାଇ ଭଲ ହୋଇଯାଆନ୍ତି। ଏଇଟା ହେଉଛି ମନ୍ଦିରର ପଛ, ହଁ, ପଛ ପାଖର ଦୃଶ୍ୟ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ବି ଲଗାଯାଇଛି। ମନ୍ଦିରର ପାର୍ଶ୍ୱରେ ବି ଅଛି ବହୁତ ଫୁଲ ଗଛ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ବୃକ୍ଷ ଅଛି। ସେପଟେ ଗୋଟେ ବୃକ୍ଷ, ଏଇ ବୃକ୍ଷଟି ହେଉଛି ସପେଟା ବୃକ୍ଷ, ଯୋଉଟା ସପେଟା ଫଳ ବୋଲି କୁହନ୍ତି ଆପଣ। ଏଇଟା ହେଲା ମନ୍ଦିରର। ଆଚ୍ଛା, ଏଥିରେ ବି ଅଛନ୍ତି, ଯୋଉଠି ନନା ମାନେ ନୀତି ଭୋଗ କରନ୍ତି, ଯୋଉ ପାର୍ଶ୍ୱରେ ବି ନନା ମାନେ ରୁହନ୍ତି। ଏଇ ଭିତରକୁ ଯିବା ବର୍ତ୍ତମାନ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଛପର ଘର। ବହୁତ ସୁନ୍ଦର ଲାଗୁଛି ଛପର ଘର ଦେଖିବାକୁ। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତରେ ଗୋଟେ କୂଅ ଏବଂ ନଳକୂପ ଦୃଶ୍ୟମାନ ହେଉଛି। ଏଇ ଗୃହ ଭିତରେ ଭୋଗ ରନ୍ଧା ହୁଏ, ଯୋଉଟା ନୀତି ଭୋଗ ରନ୍ଧା ହୁଏ। ନନାମାନେ ରାନ୍ଧିକିରି ଭୋଗ ଲଗେଇବାକୁ